ଆମେ ଯିବା ଖେଳ ଖେଳିବା। ଆଜ୍ଞା ଦିଦି। ତାଲେ ଖେଳିଲେ ଆମର କଣ ହୁଏ? ମୁଁ ସେତେବେଳେ କହିଥିଲି କୁହ କଣ ହୁଏ? ଆମର ଶାରୀରିକ ବୃଦ୍ଧି ହୁଏ। ଆଉ ବଳ ହୁଏ। ହଁ strong ହୁଏ। ହେଲା ତାଲେ ଆମେ ଗୋଟେ ଖେଳ ଖେଳିବା। କେଡ ଗୋଟେ ଖେଳ ଖେଳିବା। ମୁଁ ତମକୁ ଖେଳର ନିୟମ କହିଛି ହେଲା। ଠିଆ ହୁଅ ଠିଆ ହେଇକି ଶୁଣ ତମେ ଖେଳିବ। ଫାଷ୍ଟ ହେଉଛି ମୁଁ ଷ୍ଟାର୍ଟ କହିଲେ ଏଇଠିକି ଆସିବ। ନେକ୍ସଟ କହିଲେ ଏଇଠିକି ଆସିବ। ଭିଡିଓ ହୋଉଛି ବା। ଆଉ ଗୋଟେ ନେକ୍ସଟ କହିଲେ ଏଇଠିକି ଏମିତି ଦି ପାଦ ରଖିବ। ହେଲା ଆଉ ଗୋଟେ ନେକ୍ସଟ କହିଲେ ଏଠି ଏମିତି ଦି ପାଦ ରଖିବ। ଦେନ୍ ଏଣ୍ଡ କହିଲେ ଏଇଠିକି ଆସିବ। ହେଲା ଯିଏ ଭୁଲ କରିବ ସେ ଖେଳରୁ ବାହାରିବ। ହେଲା ଜାଣି ପାରିଲ?